ହାଏ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଯାଇଛୁ ଜନତା ମଇଦାନରେ, ଆମର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଆମର ପଡ଼ିଛି, ସେଇଠି ଦେଖିବା ପାଇଁ ଏଠିକି ମୁଁ ପ୍ରଥମ କରି ଆସୁଛି। ଆଗରୁ କେବେ ଆସିନଥିଲି, ତେଣୁ ଆମେ ଆସିକିନା ସିଧା ପଶିଯାଉଥିଲୁ। ତାପରେ ଆମେ ସେଇଠୁ ଜାଣିଲୁ ଯେ ନାଇଁ, ଏଥିରେ ଟିକେଟ୍ କରିକି ଆମକୁ ଯିବା ପାଇଁ ପଡ଼ିବ, କାହିଁକିନା ମୋତେ ଜଣା ହିଁ ନଥିଲା। ଟିକେଟ୍ ଆମର ଥିଲା 30 ଟଙ୍କା ପର୍ ହେଡ଼, ତେଣୁ ଆମେ ପୁଅର ମୋର ଯାଇଥିଲୁ, ଦୁଇଟା ଟିକେଟ୍ କଲୁ। ଟିକେଟ୍ କରି ଆସିଲା ପରେ ଯେତେବେଳେ ଏଣ୍ଟ୍ରି ନେଲୁ, ତାପରେ ସେଇଠୁ ଆମକୁ କହିଲେ ଯେ ଆପଣ ଯାଆନ୍ତୁ, ସେଇଠି କୁପନ୍ ଫିଲ୍ଅପ୍ କରିବେ, କାହିଁକିନା ଏଥିରେ ଆମର କ'ଣ ପ୍ରାଇଜ୍ ଅଛି, ତେଣୁ ଲକି ଡ୍ର ବାହାର କରାଯିବ, ସେଥିପାଇଁ ଆମର ଯେଉଁ ଟିକେଟ୍ ଆଉ ତା ସାଙ୍ଗରେ ଗୋଟେ କୁପନ୍ ଦେଉଛନ୍ତି, ସେଇଟା ସେଠି ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। କେଉଁଦିନ କ'ଣ ବାହାର କରିବ ଆମେ ଏତେ ପଚାରିନୁ, ଫୋନ୍ ନମ୍ବର୍ ତ ଦେଇଛୁ, ଯଦି ଆମର କିଛି ଉଠିଲା ତ ସିଏ ଫୋନ୍ କରିକି ଡାକିବେ। ଆକ୍ଚୁଆଲି କହିବା ପାଇଁ ଗଲେ ମୋତେ ତ ବହୁତ ଖୁସି ଲାଗୁଥିଲା, କାଳେ ଲକି ଡ୍ରରେ ଗୋଟେ କାର୍ ଉଠିଯାଆନ୍ତା କି, କ'ଣ ପ୍ରାଇଜ୍ ଅଛି ତାକୁ ତ ଜଣାନଥିଲା। ନସିବ ତ ମୋର ସାଥ୍ ଦେଉନି, ହୁଏତ ସାଥ୍ ଦେଇପାରେ, କ'ଣ ମୁଁ ସେ କଥା କହିପାରିବିନି। ଆସିଲା ପରେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। କେମିତି ମୁଁ ଜାଣିଲି ଯେଉଁ ଆମର ଏଇ ବାଣିଜ୍ୟ ମେଳାଟି ପଡ଼ିଛି ବୋଲି, ଆକ୍ଚୁଆଲି କ'ଣ ନା, ସକାଳୁ ଏମିତି ମୋର ମନଟା ଟିକିଏ ଭଲ ନଥିଲା, ମୁଡ୍ ଖରାପ ଥିଲା, ବସିଥିଲି, ତାପରେ ମୋବାଇଲ୍ ଦେଖୁ ଦେଖୁ ଆକ୍ଚୁଆଲି ତ ମୋତେ ଟାଇମ୍ ଥାଇନି, କାହିଁକିନା ମୁଁ ଏତେ ବ୍ୟସ୍ତ ରହୁଛି, ମୋର ତ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଲାଠୁ ମୁଁ ନିଜେ ଭିଡ଼ିଓ କରିବି, ଅପଲୋଡ଼୍ କରିବି, ଏଡ଼ିଟିଂ କରିବି, ତା ସାଙ୍ଗରେ ଘର କାମ ସବୁ ରହିଯାଉଛି, ତେଣୁ ମୋବାଇଲ୍ ଦେଖିବା ପାଇଁ ସମୟ ହିଁ ନଥିଲା। ତଥାପି ବି ମନ ଭଲ ନଥିବାରୁ ବସିକି ମୋବାଇଲ୍ ଦେଖୁଥିଲି। ତାପରେ ଦେଖିଲି ଯେ ବାଣିଜ୍ୟ ମେଳା ବିଷୟରେ ସେଥିରେ ଲେଖା ହେଇଛି, ପଢ଼ିଲି, ଭଲ ଲାଗିଲା। ମୁଁ କହିଲି ଆରେ କ'ଣ ବାଣିଜ୍ୟ ମେଳା ପଡ଼ିଛି, ଦ୍ୱିପହରେ ଖାଇସାରିଲୁ, ତାପରେ ଟିକିଏ ରେଷ୍ଟ ନେଇଯିବୁ। ପୁଅକୁ ସେଇଠୁ କହିଲି ମୁଁ ରେଷ୍ଟ ନେଉଛି, ମୋତେ 5ଟାରେ ଡାକିଦେବୁ ନା କାହିଁକି ମାମା, କ'ଣ ଯିବ କି ଆଜି, କ'ଣ ଏଡ଼ିଟିଂ ତ କିଛି କରିବାର ନାହିଁ, କ'ଣ କରିବ? ମୁଁ କହିଲି ନାଇଁ ଟିକିଏ ମାର୍କେଟ୍ ଯିବା। କହିଲେ ମାର୍କେଟ୍ କେଉଁ ମାର୍କେଟ୍? ମୁଁ କହିଲି ଛୁଆ ଆରେ ମାର୍କେଟ୍ ଯିବୁ, ତୋତେ ତ କହିଲି ମୋତେ ଡାକିବୁ, ଦେଲେ ମାର୍କେଟ୍ ଯିବୁ ଆମେ। ତାପରେ ସେଇଠୁ ଉଠିଲୁ, 5ଟା ବେଳୁ ଉଠିଲୁ, ବର୍ଷା ବି ଆମର ହେଉଛି ଏଠି ଭୁବନେଶ୍ୱରରେ, ଜିପି ଜିପି ଯିବୁ ନା ନାହିଁ ଏମିତି ଭାବୁଥିଲି, ତାପରେ ବର୍ଷା ଛାଡ଼ିଗଲା। ମୁଁ କହିଲି ଯେମିତି ବର୍ଷା ଛାଡ଼ିଲା, ତାପରେ ପୁଅକୁ କହିଲି ନାଇଁ ବାହାରେ ଯିବା, ବାହାରିଲୁ ଗାଡ଼ିରେ, ମୁଁ ବସିଲି ସ୍କୁଟିରେ। ତାପରେ ପୁଅ କହିଲା କେଉଁଠୁ ମାମା ଯିବା? ମୁଁ କହିଲି ଚାଲେ ଜନତା ମଇଦାନ ଯିବୁ। ନା ତୁମେ ପୁରା ମାର୍କେଟ୍ ଯିବ କହୁଥିଲୁ? ମୁଁ କହିଲି ନାଇଁ, ଜନତା ମଇଦାନରେ ଆମର ବାଣିଜ୍ୟ ମେଳାଟି ପଡ଼ିଛି, ସେଇଟା ଦେଖିବୁ। ନା କ'ଣ ବାଣିଜ୍ୟ ମେଳା? ମୁଁ କହିଲି ମୁଁ ବି ତ ଜାଣିନି, ପ୍ରଥମ କରିକି ଯାଉଛି, ପାଖାପାଖି କ'ଣ 9 ବର୍ଷ ହେଲାଣି ଆମର ସେଠି ବାଣିଜ୍ୟ ମେଳା ପଡ଼ୁଛି, ତା ବିଷୟରେ ମୋତେ ଜଣା ହିଁ ନାହିଁ, ହୁଏତ ସାର୍ଙ୍କୁ ଜଣା ଥିବ, ସାର୍ କେବେ କହିନାହାନ୍ତି, ନିଶ୍ଚୟ ଜାଣିଥିବେ ସିଏ, କାହିଁକିନା ସିଏ ତ ବାହାରକୁ ଯାଉଛନ୍ତି, ଅଫିସରେ ତାଙ୍କର ନିହାତି କଥାବାର୍ତ୍ତା ହେଉଥିବେ, ତାପରେ ତ ସିଏ ସୋସିଆଲ୍ ମିଡ଼ିଆରେ ସବୁବେଳେ ରହୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ମୋତେ ତ ସେସବୁ ଦେଖିବା ପାଇଁ ଟାଇମ୍ ହିଁ ନାହିଁ, ଆଉ ମୁଁ ଏମିତି ଦେଖିବି ନାହିଁ, ମୁଁ ତ ମୋ କାମରେ ମଜଗୁଲ ହେଇକି ରହୁଛି, ବ୍ୟସ୍ତ ରହିଯାଉଛି। ଯେତେବେଳେ ଜାଣିଲି ଗଲା ପରେ ଗରମ ବି ହେଉଥିଲା, ବର୍ଷା ସିନା ପାଗ ହେଇଛି କିନ୍ତୁ ଗରମ ହେଉଥିଲା, ଗରମ ହେଉଥିଲା, କେମିତି ଯିବୁ ମନ ଭିତରେ ଥାଇ, ଏତେ ଗରମରେ କ'ଣ ଯାଇକି ବୁଲାବୁଲି କରିବୁ, ଫିର୍ ବି ତ ବାହାରି ଯାଇଥିଲୁ। ଯେତେବେଳେ ଆମେ ସେଠି ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ପୁରା ଏରିଆଟି ତାଙ୍କର ପୁରା AC କରାଯାଇଛି, ଯେଉଁ ହଲ୍ ପୁରା ବନାଯାଇଛି, ଯେଉଁଥିରେ ତାଙ୍କର ମେଳା ଲାଗିଯାଇଛି, ସବୁ ସାମାନପତ୍ର ବିକ୍ରି ହେଉଛି, ସେଇଟା ପୁରା AC, ଯାଇକିନା ବହୁତ ଖୁସି ଲାଗିଲା। ଯାହା ହଉ 30 ଟଙ୍କା ଆମର ଦେଇଛୁ, ଟିକେଟ୍ କରିଛୁ, ଆରାମସେ ତା ଭିତରେ ବୁଲିବୁ ବସିବୁ, ଆଉ ଏମିତି ସବୁ ଜିନିଷପତ୍ର ଲଗାହେଇଛି, ଯାଇକି ତୁମେ ପୁରା ଆରାମସେ ବସିବ, ରେଷ୍ଟ ନେଇ ବି ପାରିବ, ଦେଖିପାରିବ। ଆଉ ବହୁତ ଗହଳି ହେଇଛି, ବହୁତ ଲୋକ ଆସୁଛନ୍ତି ସବୁ ଜିନିଷପତ୍ର କିଣିବା ପାଇଁ, ଏତେ ସୁନ୍ଦର ଭେରାଇଟି ଭେରାଇଟି ଜିନିଷ ସେଠି ମିଳୁଛି, ଆପଣମାନେ ଥରେ ଯଦି ଯିବେ ନା ନିଶ୍ଚୟ କିଛି ନା କିଛି କିଣିକି ଆଣିବେ। ଆକ୍ଚୁଆଲି ମୁଁ ତ କିଛି ଆଣିନି ସେମିତି, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ସବୁ ପ୍ରକାର ଜିନିଷ ମିଳୁଛି, ନିଜ ଆଖି ସାମ୍ନାରେ ଡେମୋ ମଧ୍ୟ ଦେଖାଉଛନ୍ତି। ପୁଅ ସେଇଠୁ ମୋତେ କହିଲା ମାମା ତୁମେ କ'ଣ ନେବ କି? ଆରେ ମୁଁ କହିଲି କେମିତି, ମୁଁ ତ ଜାଣିନି କ'ଣ ବାଣିଜ୍ୟ ମେଳା, ଆଉ ସେମିତି ତ ପଇସା ବି ଧରିକି ଆସିନି, ଜଷ୍ଟ ଏମିତି ଆସିଛୁ, ଟିକିଏ ବୁଲାବୁଲି କରିବୁ, ଅଳ୍ପ ଟିକିଏ କ'ଣ ଜିନିଷ କିଣିବୁ, ଖାଇ ପିଇକି ଘରକୁ ଯିବୁ, ଆଉ ଇଏ ଯେଉଁ ସାମାନପତ୍ର ସିଏ ତ ଆମ ବଜେଟ୍ ବାହାରେ, ଆମକୁ ତ ସେମିତି କିଣିବାର ନାହିଁ ବି, କିଣିକି କେଉଁଠି ରଖିବି, ଘର ତ ନାହିଁ, ଜିନିଷ ନେଇକି କେଉଁଠି ପକାଇବି, ତେଣୁ ଆଗେ ଘର କଲେ ସିନା ଜିନିଷ ନେଇକି ସେଠି ପକାଇବୁ, ଯେତେବେଳେ ଆମର ଘର ହବାର ଥିବ ହବ, ସେତେବେଳେ ଆମେ ଜିନିଷପତ୍ର ନେବୁ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଚାଲିଲା ନା, ନିଶ୍ଚୟ ତ ଆମେ ଏଇ ଜିନିଷପତ୍ର କିଣିବୁ, ସେଇଥିପାଇଁ ଆପଣମାନଙ୍କର ସହଯୋଗର ହାତ ଆପଣ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ, ବହୁତ ଭଲ ଲାଗିବ। ଏମିତି ତ ନୂଆ ନୂଆ ମୁଁ ଭିଡ଼ିଓ ବନାଉଛି, ଦେଖାଉଛି, ଆପଣମାନେ ବି କିଛି ଜାଣିପାରିବେ,
ମୋ ଜାଣିବାରେ ପ୍ରାୟ ଲୋକ ଜାଣି ହିଁ ନଥିବେ ଏଇ ବାଣିଜ୍ୟ ମେଳା ବିଷୟରେ, କାହିଁକି ନା ଏଇ ଟାଇମ୍ରେ ସେମିତି କ'ଣ ମେଳା କେଉଁଠି ପଡ଼େ ହିଁ ନାହିଁ। ଗରମ ଦିନରେ ଲୋକ କ'ଣ ହୁଏ, ସେଇ ତ ରଜ ସଂକ୍ରାନ୍ତି ଆମର ସାବିତ୍ରୀ ରଜ ଏଇସବୁ ଭିତରେ ଦିନଟା ମାନେ ପଳେଇ ଯାଇଥାଏ, ତାପରେ ପିଲାଙ୍କର ସ୍କୁଲ ଖୋଲିଯାଏ, ତେଣୁ ଏଇ ଯେଉଁ ମେଳାଟି ସେଇଟା ଜଣା ହିଁ ନଥାଏ। ଏବେ ରିସେଣ୍ଟ କ'ଣ ହେଲା ନା, ପ୍ରାୟ ପିଲାଙ୍କର ତ ସବୁ ଛୁଟି ଥିଲା, ସ୍କୁଲ ଖୋଲିଯାଇଛି, କିନ୍ତୁ ପୁଅର ଏବେ ଛୁଟି ଅଛି। ରିସେଣ୍ଟ ପୁଅର ପରୀକ୍ଷା ଚାଲିଥିଲା, ତା'ର ଯେମିତି ପରୀକ୍ଷା ସରିଲା, ଆକ୍ଚୁଆଲି ତା'ର ହୁଏ କ'ଣ ନା, ଯେଉଁ ସେମିଷ୍ଟାର ସରିଲେ ପ୍ରାୟ ପାଖାପାଖି ମାସେ ଏମିତି ଛୁଟି ରୁହେ, ଏବେ ତା'ର ସେମିଷ୍ଟାରଟା ସରିଲା, ତେଣୁ ତା'ର ଏବେ ଛୁଟି ଅଛି, ଘରେ ରହିଛି। ମୁଁ ଠିକ୍ ମୌକାରେ ଛକା ମାରିଦେଲି, ପୁଅ ତ ଘରେ ଅଛି, ଗାଡ଼ି ବି ଘରେ ଅଛି, ତେଣୁ ପୁଅକୁ କହିଲି ଚାଲେ ବୁଲିକି ଯିବୁ ଦେଖିବୁ। ସିଏ ବି ମନେ ମନେ ଖୁସି ହେଲା, ଘରେ ବସି ବସିକି ତ ବୋର୍ ହେଉଛି, ଯାଇ ମାମା ସାଙ୍ଗରେ ଟିକେ ବୁଲିକି ଆସିବା, କିଛି ଟିକେ ଖାଇଦେବା, ଆଉ ଭଲ ବି ଲାଗିବ, କିଛି ନୂଆ ବି ଜାଣିବା, ଆଉ ମାମା ତ ନହେଲେ ମନ ଖରାପ କରିବ। ଆକ୍ଚୁଆଲି କ'ଣ ହେଉଛି, ସକାଳେ ତ ମନ ମୋର ଭଲ ନଥିଲା, ମୁଡ୍ ଖରାପ ଥିଲା, ତେଣୁ ସିଏ ଆଉ ମାମାକୁ ଆଉ ବେଶୀ ଦୁଃଖ ଦେବା ପାଇଁ ଚାହୁଁନଥିଲା, ତେଣୁ ମାମା କହିବା ମାତ୍ରେ ହିଁ ସିଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଆପଣମାନେ ଯିବେ ଦେଖିବେ, ଏତେ ଗହଳି, ଏତେ ଜିନିଷପତ୍ର ଭେରାଇଟି ମିଳୁଛି, ନାହିଁ ସବୁ କଷ୍ଟଲି ନୁହଁ, କିଛି ବି ମାନେ ଯେମିତି ଶସ୍ତା ବି ଅଛି, ଆଉ ଯେମିତି ସଫା ଫଫା ଏଇସବୁ ତ ବହୁତ ରେଟ୍ ହେଲା। ମା ଆକ୍ଚୁଆଲି କହିଥିଲେ କ'ଣ ନା, ଜଗନ୍ନାଥଙ୍କର ଗୋଟେ ଫଟୋ ନେଇଯିବା ପାଇଁ, ଘରେ ଆମର ଠାକୁରଙ୍କର ଫଟୋଟା ଟିକେ ଖରାପ ହୋଇଯାଇଛି, ଏମିତି ତ ଖରାପ ଫଟୋ ରଖନ୍ତି ନାହିଁ, ତେଣୁ ମୁଁ କହିଲି ଏଇ ଯେଉଁ ମେଳାକୁ ଆସିଛି ଏଇଠି ବି ଫଟୋ ବିକ୍ରି ହେଉଛି, ଦେଖିବା ନେଇଯିବା। ନର୍ମାଲି ଫଟୋ ନେଲେ କ'ଣ, ଆମର 40-50 ଟଙ୍କାରେ ଏମିତି ବଢ଼ିଆ ଫଟୋ ଆସିଯାଉଛି, ବାଇଣ୍ଡିଂ କରିଦେବୁ ହେଇଯିବ, ଦେଖିଲା ବେଳକୁ ନାହିଁ, ସିଏ ବାଇଣ୍ଡିଂ କରିକି ଦେବେ 1200 ଟଙ୍କା। ତାପରେ କ'ଣ ହେଉଛି ନା, ଭେରାଇଟି ଜିନିଷ ସେଠି ବିକ୍ରି ହେଉଛି, ବାଣିଜ୍ୟ ମେଳା ଆମର ଭେରାଇଟି ଜିନିଷ ସେଇ ଜାଗାରେ ପାଇବେ, ସେମାନଙ୍କର ସବୁ ସେଠି ଷ୍ଟଲ୍ ଲାଗିଛି, ଆଉ ଆପଣ ଦେଖିବେ ଆରାମସେ ନିଜ ସଚକ୍ଷୁରେ ଦେଖିଲେ, ବସିଲେ, ୟୁଜ୍ କଲେ, ହାତ ଲଗେଇକି ଦେଖିପାରିବେ, ଭଲ ବି ଲାଗୁଛି ପୁରା ଦେଖିବା ପାଇଁ, ମଜା ଲାଗୁଛି, ଖୁସି ଲାଗୁଛି, ଆଉ ସମସ୍ତେ ଟ୍ରାଏଲ୍ ବି ଟିକେ କରିନେଉଛନ୍ତି, ସବୁ ପ୍ରକାର ଜିନିଷ ଟ୍ରାଏଲ୍ ବେସିସ୍ରେ ରଖାଯାଇଛି, କାହାକୁ କିଛି ରୋକଟୋକ୍ ନାହିଁ। ପ୍ରାୟତଃ ଆମର ଯେମିତି ମାନେ ମସାଜ କରାଯାଏ, ତାପରେ ଆମର ଥେରାପି ଦିଆଯାଏ, ସେଇ ଟାଇପ୍ର ସବୁ ଜିନିଷପତ୍ର ରହିଛି। ମୁଁ ସେଇଠି ପୁଅକୁ କହିଲି ମା ଯେଉଁ ନେଇଛନ୍ତି ତାଙ୍କର କ'ଣ ନେଇଛନ୍ତି ମୁଁ ଜାଣିନି, ସେ ଯେ ଆମର ଭୋଗରାଇରେ ମେଳା ପଡ଼ିଥିଲା, ମେଳାରେ ଏଇ ଟାଇପ୍ର ସବୁ ଜିନିଷ ଯାଇଥିଲା, ଆଉ ସେଠୁ ମା କ'ଣ ନେଇଛନ୍ତି ଗୋଟେ ମସାଜ ପାଇଁ, ମାନେ ଚେୟାରରେ ବସିଲେ ପୁରା ଆରାମ ଲାଗିବ, ମସାଜ କରିଦେବ, ସେଠି ବି ସେଇ ପ୍ରକାର, ସେଠି ବି ସବୁ ସେଇ ପ୍ରକାର ବି ସବୁ ଜିନିଷ ରହିଛି, ତାକୁ ଆମେ ଟିକେ ବସିଛୁ ଦେଖୁଛୁ, ଭଲ ବି ଲାଗୁଛି। ତା ସାଙ୍ଗରେ ବଢ଼ିଆ ବଢ଼ିଆ ଷ୍ଟାଚ୍ୟୁ ମଧ୍ୟ ରହିଛି, ବହୁତ ପ୍ରକାର ଜିନିଷ, କିନ୍ତୁ ବହୁତ କଷ୍ଟଲି, ସବୁ ଜିନିଷର ତ ଆମେ ରେଟ୍ ପଚାରୁନୁ, କାହିଁକିନା ଏମିତି ନେବାର ତ ନାହିଁ ନା, କାହିଁକି ବେଶୀ ଖୁସି ଲାଗୁଛି ନା, ମାନେ ପୁରା ଏରିଆଟା ଆମର ଏସି ରହିଛି, ତେଣୁ ଆମକୁ ଥକା ଜମାରୁ ଲାଗୁନି, ଆମେ ଟିକି ନିକି ଜିନିଷ ବୁଲିକି ସବୁ ଦେଖୁଛୁ। ଆପଣମାନେ ଯେତେବେଳେ ଆସିବେ ଜାଣିବେ, ମୋର ଭିଡ଼ିଓ ଥ୍ରୋରେ ଦେଖିବେ, ଆଗରୁ ଯିଏ ଜାଣିଥିବେ ତ ସେମାନେ ଆସିକି ବୁଲି ଯାଇଥିବେ, ସେମାନେ ଜାଣିଥିବେ ଯେ ଆମର ଏଇ ବାଣିଜ୍ୟ ମେଳା ଆମେ ଯେତେବେଳେ ପଡ଼ିବ ସେତେବେଳେ ଆମେ ଯିବୁ, ଭେରାଇଟି ଜିନିଷ ଆମର ସେଇଠୁ ନେଇକି ଆସିବୁ, ଭଲ ବି ଲାଗିବ ତାଙ୍କୁ। ତେଣୁ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋର ଏଇ ଭିଡ଼ିଓ ଥ୍ରୋରେ ଏବେ ଜାଣିଯିବେ, ଆସିବେ, ମେଳା ଦେଖିବେ, ଯଦି ଏ ବର୍ଷ ମିସ୍ କରିଯାଉଛନ୍ତି ଆଗ ବର୍ଷକୁ ନିହାତି ଆସିବେ, କାହିଁକିନା ଆମର ଏଇ ମେଳାଟି ଜୁଲାଇ 1 ପର୍ଯ୍ୟନ୍ତ ରହୁଛି, ଜୁନ୍ 21 ଷ୍ଟାର୍ଟ ହେଇଛି, ଜୁଲାଇ 1 ପର୍ଯ୍ୟନ୍ତ ଆମର ରହିବ, ତେଣୁ ଆହୁରି ଆପଣଙ୍କୁ ବହୁତ ଦିନ ଅଛି, ଆପଣମାନେ ଆରାମସେ ଆସିବେ, ବୁଲିବେ, ଦେଖିବେ, ଆଉ ସେମିତି ବୁଲିକି ଦେଖିଲେ ହେବନି, ପଇସା ଧରିକିନା ଆସିବେ, ହେଲା, ଭଲସେ ପଇସା ଧରିକି ଆସିବେ, ଆସିଲେ ଜିନିଷପତ୍ର କିଣିକି ନେଇଯିବେ, ଭେରାଇଟି ଜିନିଷ ଏଠି ମିଳୁଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ମା ତ ଦେଖିଲେ ପୁରା ଖୁସି ହେଇଯିବେ, ଆଉ ଏଇ ଟାଇମ୍ରେ ମା ଆସିଲେ ବଢ଼ିଆ ସେ ଆମର ବି ଭଲ ହେବ, ମା ବି ବହୁତ ଜିନିଷ କିଣିକି ନେଇକି ଯିବେ, ଆଗକୁ ଏମିତି ଆସିଲେ ଭଲ ହୁଅନ୍ତା, କିନ୍ତୁ ଏଇ ଯେ ଗରମ ଟାଇମ୍ରେ ମା ଆସିବା ପାଇଁ ରାଜି ହୁଅନ୍ତି ନାହିଁ, ଆଉ ଏଇ ଯେଉଁ ଜୁନ୍ ଜୁଲାଇ ଟାଇମ୍ରେ ଆମର କ'ଣ ହେଉଛି, ଘରେ ରଥଯାତ୍ରା ହୁଏ, ତେଣୁ ମା ଆସିବା ସମ୍ଭବ ହୋଇପାରେ ନା, କିନ୍ତୁ ବହୁତ ଭିଡ଼ ହେଉଛି, ବହୁତ ଲୋକ ଗହଳି ଜମାଉଛନ୍ତି, ଆଉ ଆମର ଭେରାଇଟି ଜିନିଷ ଆମେ ପାଇପାରିବୁ, ଘରକରଣା ଜିନିଷ ଆମର ସେଠି ସବୁ ଲଗାଯାଇଛି। ତା ସାଙ୍ଗରେ କ'ଣ ହେଉଛି, ଯେମିତି ଧର ଆମର ପାମ୍ପଡ଼ ସେଠି ବିକ୍ରି ହେଉଛି, ମିକ୍ସଚର୍ ବିକ୍ରି ହେଉଛି, ତା ସାଙ୍ଗରେ ଆଉ ଗୋଟେ ଜିନିଷ ଦେଖିଲୁ ନା, ସେ ଯେଉଁ ପାମ୍ପଡ଼ ଧର ବିକ୍ରି କରୁଛନ୍ତି, ପାମ୍ପଡ଼ ମଧ୍ୟ ସେଠି ଛଣା ଯାଉଛି, ଭେରାଇଟି ପାମ୍ପଡ଼ ରହିଛି, ଯଦି ତୁମେ କେଉଁଟା ନେବ, ସେମାନେ କ'ଣ କରୁଛନ୍ତି, ସବୁଥିରୁ ଛାଣିକିନା ସେଠି ରଖୁଛନ୍ତି, ତୁମେ ଯିବ ସେଥିରୁ ଟେଷ୍ଟ କରିବ, ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସେଇଟା ନେଇକି ଯିବ। ଯେମିତି ପାନ ମସଲା ରହିଥିବ, ପାନ ମସଲାରେ ବି ତୁମେ ଯଦି କେଉଁଟା ନେବା ପାଇଁ ଚାହୁଁଛ, ସବୁଥିରୁ ସେ ଗୋଟେ ଗୋଟେ ଟିକେ ଦେବେ ଟେଷ୍ଟ କରିବା ପାଇଁ, ତୁମେ ଟେଷ୍ଟ କରିବ। ଆଉ ପୁଅ ସେଇଠୁ କହିଲା ମାମା ଆଉ କ'ଣ ନେବୁ, ମୁଁ କହିଲି ନାଇଁ କ'ଣ ଆଉ ନେବୁ, ଏଇ ତ ପାନ ମସଲା ତ ଏବେ ରିସେଣ୍ଟ ଆଣିକି ଆମେ ରଜ ପାନ ବନେଇଥିଲୁ, ଆମେ ସିନା ମାର୍କେଟରୁ ଯେଉଁ ନେଇ ଆସିଥିଲୁ ଆମକୁ ବହୁତ ଶସ୍ତା ପଡ଼ିଥିଲା,
ଏଠି କହିଥିଲି ପରେ ଟିକିଏ ଅଧିକ ରେଟ୍ ରହୁଛି, ଲୋକମାନେ ଆସୁଛନ୍ତି ନେଇ ଯାଉଛନ୍ତି, ଯାହା ପାଖରେ ପଇସା ଅଛି ସେ କରିବେ କ'ଣ, ପଇସାକୁ ତ ଯେମିତି ହେଉ ନା ଉଡ଼େଇବେ ନା, ତେଣୁ ସେମାନେ ଆସିକି ଏଠି ନେଇ ଯାଉଛନ୍ତି। ଆମେ କ'ଣ କଲୁ ନା ସେମିତିକା ସେମିତିକା କିଛି କିଛି ଟିକିଏ ଟେଷ୍ଟ କରିଦେଲୁ। ମୁଁ ତ ପ୍ରାୟତଃ ବେଶୀ ଟେଷ୍ଟ କରିଛି, ପୁଅ ତ କହିଲା ନାଇଁ ମାମା କ'ଣ ସେମିତି ଟେଷ୍ଟ କରିବୁ, ପୁଅର ମୋର କୁହାକୁହି ହେଉଥିଲୁ ଯେ ସେମାନେ ଯେଉଁ ଏତେ ଦେଇ ଦେଉଛନ୍ତି ଟେଷ୍ଟ କରିବା ପାଇଁ ଦେଉଛନ୍ତି, ଆଉ ତାଙ୍କର କ'ଣ ଲସ୍ ପଡ଼ୁନି କି। ମୁଁ କହିଲି ନାଇଁ ଲସ୍ କାହିଁକି ପଡ଼ିବ, ଗୋଟେ ସାଧାରଣ କଥା ମୁଁ କହୁଛି, ଏକ୍ଜାମ୍ପଲ୍ ଦେଉଛି, ସେଠି ଯେଉଁ ପାମ୍ପଡ଼ ଆମର ରହିଛି ସେ ପାମ୍ପଡ଼ ପ୍ୟାକେଟ୍ ହେଉଛି 200 ଟଙ୍କା, ସେମିତିକା ପାମ୍ପଡ଼ ଆମେ ମେଳାରେ ଆଣିଥିଲୁ 100 ଟଙ୍କା ଦେଇକି ଆମର ପାମ୍ପଡ଼ ନେଇଥିଲୁ, ଏକ୍ଜାକ୍ଟ ସେଇ ଟାଇପ୍ର ପାମ୍ପଡ଼ ଆମେ ଯଦି ଖୋଲାରେ ମାର୍କେଟରେ ଆମେ ନେଉଛୁ ତାହେଲେ ତା କେଜି 60 ଟଙ୍କାରେ ଆମେ ପାଇଯାଉଛୁ। 60 ଟଙ୍କାରେ ଆମେ ସେଇ ପାମ୍ପଡ଼ ନେଉଛୁ, ସେଇଟା 100 ଟଙ୍କାରେ ମେଳାମାନଙ୍କରେ ହେଇଯାଉଛି, ସେଇ ପାମ୍ପଡ଼ ସେଠି 200 ଟଙ୍କାରେ ନେଉଛନ୍ତି ସେମାନେ। ଯଦି ଆମେ 200 ଟଙ୍କାରେ ପାମ୍ପଡ଼ ନେଉଛୁ, ସେଠି ବହୁତ ପ୍ରକାର ପାମ୍ପଡ଼ ସେମାନେ ଭାଜିକି ରଖିଦେଉଛନ୍ତି, ଲୋକ ଖାଉଛନ୍ତି, ଖାଇଲେ ତାଙ୍କର ଲସ୍ କ'ଣ, ସେମାନେ ତ ସେଇଥିରୁ କେତେ ପଇସା ନେଇଯାଉଛନ୍ତି। ଲୋକ ଟେଷ୍ଟ କରିବେ ବାରିବେ, ଲୋକ ଜାଣିନାହାନ୍ତି, ଯେଉଁମାନେ ଅଲଗା ଜାଗାକୁ ଯାଆନ୍ତି ନାହିଁ, ମାର୍କେଟ ଯାଆନ୍ତି ନାହିଁ, ମାର୍କେଟିଂ କରନ୍ତି ନାହିଁ, ଯେଉଁମାନେ ଅନଲାଇନ୍ ସପିଂ କରନ୍ତି କି ଏଇ ମେଳା ମହୋତ୍ସବରେ ଯାଇକି ସପିଂ କରନ୍ତି, ସେମାନେ ବାହାର ଦୁନିଆର ରେଟ୍ ସେମାନଙ୍କୁ ଜଣା ନଥାଏ। ଆକ୍ଚୁଆଲି ପଇସା ଅଛି ନେବେ, ଭାବୁଛନ୍ତି ଏଇଟା କ'ଣ ଭଲ ଜିନିଷ ବାଛି ନା, ସେମ୍ ଜିନିଷ ଆକ୍ଚୁଆଲି ଏଠି ଲଗା ହେଇଛି, ସେମାନଙ୍କୁ ଅଧିକ କଷ୍ଟ ମଧ୍ୟ ପଡ଼ିଯାଉଛି, ସେଇଥିପାଇଁ ଏଠି ଜିନିଷ ଗୁଡ଼ାକ ରେଟ୍ ରହିଛି। କିନ୍ତୁ ଭେରାଇଟି ଜିନିଷ ଆପଣ ପାଇପାରିବେ, ଘର ଘର କରଣା ଜିନିଷ ବଢ଼ିଆ ଅଛି, ଭେରାଇଟି ଜିନିଷ ଘର ସଜେଇବା ପାଇଁ, କିନ୍ତୁ ଘର ଖଣ୍ଡିଏ ଦରକାର। ସେମିତି ଜିନିଷ ଟଙ୍ଗେଇବା ପାଇଁ ହେଲେ, ସଜେଇବା ପାଇଁ ହେଲେ ସୁନ୍ଦର ଘରଟିଏ କରିବେ, ତାପରେ ଆସିବେ ଏଇ ବାଣିଜ୍ୟ ମେଳାରୁ ଜିନିଷପତ୍ର ସବୁ କିଣିକି ନେଇକି ଯିବେ। ମୁଁ ତ ଏ ବର୍ଷ ଦେଖିଲି ମୋ ମନ ତ ଲାଖିଗଲା, ଏ ବର୍ଷ ତ ଆଉ କିଛି ଆଣିଲି ନାହିଁ, ଆଗକୁ ଆଉ ଯିବାର ବି ନାହିଁ, ଆଣିବାର ଏବେ ନାହିଁ, ଆଗକୁ ଦେଖିବା, ଆଗ ବର୍ଷକୁ ଯଦି ରହିଲୁ ବଞ୍ଚି ପଡ଼ିକି ନା ନିଶ୍ଚୟ ମେଳା ଯିବୁ, କିଛି ନା କିଛି ଜିନିଷ କିଣିକି ନେଇକି ଆସିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଯାଦା ସେ ଯାଦା ସେୟାର୍ କରିବେ, ଦେଲେ କ'ଣ ହେଉଛି ନା ଏଇ ବାଣିଜ୍ୟ ମେଳା ବିଷୟରେ ସମସ୍ତେ ଜାଣିପାରିବେ, ମୋ ଥ୍ରୋରୁ ଆପଣମାନେ ଜାଣିପାରିଲେ, ଆପଣଙ୍କ ଥ୍ରୋରୁ ଅନ୍ୟ ଲୋକମାନେ ଜାଣିପାରିବେ, ଦେଲେ ଏଇ ମେଳାକୁ ଆସିବେ। ଯେଉଁମାନେ ଚାହୁଁଛନ୍ତି କିନ୍ତୁ ସେମାନେ ପାଇପାରୁନାହାନ୍ତି ଭଲ ଭଲ ଜିନିଷ କିଣିବା ପାଇଁ, ସେମାନେ ଆସିକିନା କିଣିକି ନେଇଯିବେ, ତେଣୁ ଆପଣମାନେ ସେୟାର୍ କରିବେ, ଲାଇକ୍ କଲେ ବହୁତ ଖୁସି ଲାଗିବ, ତେଣୁ ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ବୁଲାବୁଲି ତ ଚାଲିଛି, ବୁଲାବୁଲି କ'ଣ ସରିଯାଉଛି କି, ବହୁତ ଜିନିଷ ଦେଖିବାର ଅଛି। ଆମର ଜନତା ମଇଦାନ କେତେ ବଡ଼ଟା, ଆଉ ସେଠି ପୁରା ଏରିଆଟାକୁ ତ ଆମର ଷ୍ଟଲ୍ ଲଗାଯାଇଛି, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ବହୁତ ଖୁସି ଲାଗୁଛି, ମନ ସେଠୁ ଆସିବା ପାଇଁ ଛାଡ଼ୁନାହିଁ। ତା ସାଙ୍ଗରେ ବୁଲାବୁଲି ବହୁତ ହେଇଗଲା, ଭିତରେ ସିନା ଆମର ସବୁ ପାମ୍ପଡ଼ ଫାମ୍ପଡ଼ ବନା ହେଉଛି, ପାମ୍ପଡ଼ ଛଣା ହେଉଛି, ଧର ମିକ୍ସଚର୍ ଟିକେ ଉଠେଇ ଖାଇଲୁ କି ପାମ୍ପଡ଼ ଟିକେ ଖାଇଲୁ, କିନ୍ତୁ ଆମର ଭୋକ ତ ଲାଗିଲାଣି, କ'ଣ ଖାଇବୁ। ମୁଁ କହିଲି ନାଇଁ ଖାଇବା ଜିନିଷ ତ କାହିଁ ଏଠି ନାହିଁ, ଆମେ ତ କେମିତି ବୁଲୁଛୁ। ଆମେ ଯେତେବେଳେ ବାହାରୁଛୁ, ବାହାରକୁ ଗଲାବେଳେ ଦେଖିଲୁ ଗୋଟେ ସାଇଡ଼୍ରେ ଆମର ଖାଇବା ଷ୍ଟଲ୍ ଗୁଡ଼ାକ ଲଗାଯାଇଛି, ସେଠୁ ଆମେ ଗଲୁ, ଯାଇକିନା ସେଠୁ ଖାଇବା ଷ୍ଟଲ୍ରୁ କିଛି ଖାଇବୁ, ଆସିଛୁ ତ ବୁଲିବା ପାଇଁ, ବୁଲି ବୁଲିକି ଥକା ବି ଲାଗିଲାଣି, ତେଣୁ ପୁଅକୁ ପଚାରିଲି କ'ଣ ଖାଇବୁ, କହିଲେ ନାଇଁ ମାମା ଏଠି ଆଉ କିଛି ସେମିତି ଖାଇବାନି, ଅଳ୍ପ ଟିକେ ସ୍ଲାଇଟ୍ ଟିଫିନ୍ କରିଦେବା, ଆଉ ଘରେ ଗଲେ ଖାଇବୁ ଆଉ। ତେଣୁ ମୁଁ ଦେଖିଲି ପ୍ରାୟ ଜିନିଷ ତ ନର୍ମାଲି ଆମେ ଏମିତି ଖାଉଛୁ, କିନ୍ତୁ ମେଳାରେ ଯେଉଁ ଆଳୁ କଷାଟି ବିକ୍ରି ହୁଏ ସେଇଟା ବହୁତ ଭଲ ଲାଗେ, ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ, ତେଣୁ ପୁଅର ମୋର କହିଲୁ ଯେ ବରା ଆଉ ଆଳୁ କଷାଟି ଖାଇଦେବୁ। ପ୍ରାୟ ଦହିବରା ତ ଅଲଗା ଜାଗାରେ ଆମେ ଖାଇଥାଉ, ବାକି ଜିନିଷ ଗୁଡ଼ାକ ତ ଏମିତି ରେଟ୍ ଠିକ୍ ଅଛି, ଖାଇବା ଜିନିଷ ଗୁଡ଼ାକ ରେଟ୍ ଠିକ୍ ଅଛି, ଆରାମସେ ଆପଣମାନେ ଆସି ଖାଇପାରିବେ, ବୁଲିପାରିବେ, ଦେଖିପାରିବେ, ଭେରାଇଟି ଜିନିଷ ରହୁଛି। ଆକ୍ଚୁଆଲି ଆମର କ'ଣ ହୁଏ ନା ଯେଇଟା ରାଜସ୍ଥାନୀ ଯେଉଁ ଜିନିଷ ଗୁଡ଼ାକ ଖାଇବା ସେଟା ଟିକିଏ ଅଧିକ ରହିଥାଏ, ମୁଁ ତ ରେଟ୍ ଏମିତି ପଚାରି ନାହିଁ। ବାକି ଆମର ସେଇ ଯେଉଁ ମଟନ୍ ମାଟି ହାଣ୍ଡି, ସେଇଠି ଯାଇକି ମୁଁ ଏମିତି ଦେଖୁଥିଲି, ପଚାରୁଥିଲି, ଜଣେ ଲୋକ ସେଠି ପଚାରିଲେ ଯେ କେମିତି କ'ଣ ଦେଉଛନ୍ତି, ନା 250 ଗ୍ରାମକୁ 300 ଟଙ୍କା ଆମର ମାଟି ହାଣ୍ଡି ମଟନ୍, ଆପଣ ଏଇଠି ଖାଇପାରିବେ, ଆମେ ଏଇଠି ସାଙ୍ଗେ ସାଙ୍ଗେ ଗରମ କରିକି ଦେଇଦେବୁ, ନହେଲେ ଆପଣ ଯଦି
ନହେଲେ ଯଦି ଆପଣ ଚାହିଁବେ ପୁରା ଯଦି କେଜିଏ ନେବା ପାଇଁ ଆମେ ହାଣ୍ଡି ସହ ଆମର ଦେଇଦେବୁ, ଯେମିତି ବନା ହେଉଛି ପୁରା କୋଇଲା ରଖା ହେଇକି ସେଇଠି ମାଟି ହାଣ୍ଡି ମଟନ୍ ବନାହେଉଛି। ନର୍ମାଲି ମେଳା ଗଲେ ଆମେ ସେମିତି କିଛି ଖାଉନା, କାହିଁକି ନା ପୁଅ ତ ସବୁବେଳେ କହିବ ମାମା ତୁମେ ତ ସବୁ ଭେରାଇଟି ସବୁବେଳେ ବନେଇ ଦେଉଛ, ମୁଁ ଆଉ କ'ଣ ଖାଇବି। ତୁମେ ଘରକୁ ଯିବ, ଘରେ ବନେଇବ, ଆମେ ଆରାମସେ ବସି ଖାଇବୁ, ଆମକୁ ଶସ୍ତା ହିଁ ପଡ଼ିବ, ଆଉ ତୁମେ ବି ବଢ଼ିଆ ଟେଷ୍ଟ କରୁଛ ବନଉଛ। ତେଣୁ ମେଳାରେ ଆମେ ସେମିତି କିଛି ଖାଉନା, ଏମିତି ଜିନିଷ ନର୍ମାଲି ଆସୁଛୁ ବୁଲିବା ଲାଗି, ଟିକିଏ ଯାହା ଖାଇବାର କଥା ଖାଉଛୁ। ଲୋକମାନେ ଯେମିତି ମାନେ ଖୁସି ହେଇଯାଆନ୍ତି ଯେ ମେଳା ଗଲେ ଖାଇବେ, ପୁଅ ସବୁବେଳେ କୁହେ ଯେ ମାମା ମୁଢ଼ି ମାଂସକୁ ସମସ୍ତଙ୍କୁ ଏତେ ପସନ୍ଦ କେମିତି। ମୁଢ଼ି ମାଂସ ଯେତେବେଳେ ମେଳା ଗଲା ମାନେ କ'ଣ ନା ମୁଢ଼ି ମାଂସ ଆମେ ଖାଇକି ଆସିଛୁ, ପୁଅ ଖୁଆଇଛୁ ବହୁତ ଖୁସି ହେଇଯାଇ ହସିବ, କହିବେ ଆମେ ତ ପ୍ରାୟ ରେଗୁଲାର ତ ଆମେ ମୁଢ଼ି ମାଂସ ଖାଉଛୁ, ଆଉ ଲୋକମାନେ ଏତେ ଖୁସି ହେଇଯାଆନ୍ତି କାହିଁକି ନା ଆମେ ବାଲେଶ୍ୱରିଆ, ଆମର ମୁଢ଼ିଟା ଖାଇବାର ପୁରା ଜବରଦସ୍ତ, ମାଂସ ହେଲା ମାନେ ଆମେ ମୁଢ଼ି ଖାଇବୁ। ଲୋକମାନେ କ'ଣ କରନ୍ତି ମେଳା ଗଲା ମାନେ ମୁଢ଼ି ମାଂସ ଖାଇବେ, ମଟନ୍ ଚକୁଳି, ପୁଅ ସେଇଠୁ କହୁଛି କହୁଛି ମଟନ୍ ଚକୁଳି କ'ଣ କମ୍ବିନେସନ୍, ଚକୁଳି କ'ଣ କେହି ଖାଇନାହାନ୍ତି କି ନା, ଆସିକି ଏଇଠି ମଟନ୍ ଚକୁଳି ଖାଉଛନ୍ତି, ଘରେ ତ ସବୁବେଳେ ନର୍ମାଲି ଚକୁଳି ଖାଉଛନ୍ତି। ଆମର ଭୁବନେଶ୍ୱର କ'ଣ ହେଉଛି ନା ଚକୁଳି ପ୍ରାୟ ସବୁବେଳେ ବନା ହୁଏ, ଗାଁମାନଙ୍କରେ ଏତେ ପିଠାପଣା ହୁଏନି, କିନ୍ତୁ ଟାଉନ୍ରେ ତ ସମସ୍ତେ ଘରେ ଘରେ ଚକୁଳି ବନେଇକି ଖାଉଥାନ୍ତି, କିନ୍ତୁ ମେଳା ଗଲା ମାନେ ହିଁ ମଟନ୍ ଚକୁଳି ହିଁ ଖାଇକି ଆସିବେ। ଛାଡ଼, ଯିଏ ଯାହା ପସନ୍ଦ ସେଇ ପସନ୍ଦ ଅନୁସାରେ ସେମାନେ ଖାଉଛନ୍ତି, ତାଙ୍କୁ ତ କିଛି ସେମିତି କହିବାର ନାହିଁ। ଆମେ କ'ଣ ଖାଇଲୁ, ଆମର ବଜେଟ୍ ସର୍ଟେଜ୍, ସେଇଥିପାଇଁ ଆମେ ସେମିତି ଖାଉଛୁ। ଯେମିତି କଥାରେ ଅଛି ନା ଅଙ୍ଗୁର କୁଳି ନ ଖାଇପାରିଲେ ଖଟା, ସେଇଆ କଥା। ଆମ ବଜେଟ୍ ସର୍ଟେଜ୍କୁ ଆମେ ଯେମିତି ପାରୁଛୁ ସେମିତି ଖାଇ ପିଇକି ଆସୁଛୁ। ତାପରେ ଆମର ଡ୍ରାଇ ଫ୍ରୁଟ୍ ଗୁଡ଼ାକ ବହୁତ ଭେରାଇଟି ଡ୍ରାଇ ଫ୍ରୁଟ୍ ରହିଛି, ସେଠି ଆସିକି ଦେଖିଲୁ ସିଏ ବି ବହୁତ ମାନେ ରେଟ୍ ସେମିତି ରହିଛି, ଲୋକ ନେଉଛନ୍ତି। ପୁଅ ସେଇଠି କହିଲା ମାମା କିଛି ନେବ କି, ମୁଁ କହିଲି ନାଇଁ ନେବିନି, ମୁଁ ତ ସେମିତି ପଇସା ଧରିକି ଆସିନି, କ'ଣ ନେବି କ'ଣ ନାହିଁ, ଆଗେ ଆସ ବୁଲିବା ଲାଗି ପଳେଇ ଯିବୁ, ଆଗ ବର୍ଷକୁ ଦେଖିବା କ'ଣ କିଛି କିଣିବୁ କି। ଏମିତି ତ ନର୍ମାଲି କାହିଁକି ସେଠି ଡ୍ରାଇ ଫ୍ରୁଟ୍ ନେବୁ, ଆମର ଏଇ ପାଖରେ ଭୁବନେଶ୍ୱର ଏକ ନମ୍ବର ମାର୍କେଟ୍ ରହିଛି, ଆମେ ସେଠି ପଳେଇ ଯାଉଛୁ, ସେଠି ଆମର ପୁରା ହୋଲ୍ସେଲ୍ ରେଟ୍ରେ ଆମକୁ ଶସ୍ତାରେ ମିଳିଯାଉଛି। ଆମେ କାହିଁକି ଏଇ ମେଳାରୁ ଯାଇକିନା ଅଧିକ ଟଙ୍କା ଦେଇକି ବରବାଦ କରିକି ଆସିବୁ, କିଣିକି ନେଇକି ଆସିବୁ। ଯେଉଁମାନେ କିଣୁଛନ୍ତି ଭଲ କଥା, ଆପଣମାନେ ଆସିବେ କିଣିବେ, ସେଥିରେ କିଛି ଅସୁବିଧା ନାହିଁ ଆପଣମାନଙ୍କର। ମେଳା ପୁରା ବୁଲୁଛୁ ମାନେ ଗୋଟେ ଷ୍ଟଲ୍ ଆମର ଯେମିତି ବୁଲିଲୁ ପ୍ରଥମ, ତାପରେ ବାହାରିଲୁ, ବାହାରିଲା ପରେ ଆମର ଖାଇବା ଷ୍ଟଲ୍ ଗୁଡ଼ାକ ରହିଥିଲା, ସେଠି ଖିଆପିଆ ଟିକେ କରିଦେଲୁ, ପୁଣି ଆଉ ଗୋଟେ ବାଟେ ଆମକୁ ପଶିବା ପାଇଁ ପଡ଼ୁଛି। ତା'ର ଏମିତି ସିଷ୍ଟମ୍ ହେଇଛି, ତୁମେ ସେ ଷ୍ଟଲ୍ ଭିତରେ ଭିତରେ ଦେଇକି ପଶିଯିବ, କି ବାହାରକୁ ବାହାରି ପାରିବନି, ଗୋଟେ ପଟେ ଏଣ୍ଟ୍ରି କଲେ ମାନେ ଗୋଟେ ପଟେ ଏକ୍ଜିଟ୍ କରିବ, ମାନେ ପଶିବ ତାହାରି ଭିତରେ ଭିତରେ ଦେଇକି ଅନ୍ୟ ପଟେ ଦେଇକି ବାହାରିବ। ପୁରା ବାହାର ରାଜ୍ୟରୁ ବି ସବୁ ଭେରାଇଟି ସବୁ ଜିନିଷପତ୍ର ଆସିଛି, ଆଉ ଏତେ ସୁନ୍ଦର ସୁନ୍ଦର ସେମାନେ ସବୁ ଲଗେଇଛନ୍ତି, ବଢ଼ିଆ ବି ଲାଗୁଛି, ଭଲ ବି ଲାଗୁଛି। ଆମେ ସତ ବୁଲିକି ଦେଖୁଛୁ, ପିଲାମାନଙ୍କର ଖେଳିବା ପାଇଁ ବି ବଢ଼ିଆ ଜିନିଷ ରହିଛି ଏଇଠୁ ବାଣିଜ୍ୟ ମେଳା, ସେଠୁ ତେଣୁ ଗାଡ଼ି ମଧ୍ୟ ବହୁତ ଲଗାଯାଇଛି, ଆଉ ମୁଁ ତ ଦେଖିଲି ସୁନ୍ଦର ସୁନ୍ଦର ପୁରା କାର୍ ଫାର୍ ବି ସବୁ ରହିଛି, ସେମାନଙ୍କର ଷ୍ଟଲ୍ ସେଠି ଲଗାଯାଇଛି। ପୁଅକୁ ସେଇଠି କହିଲେ ଆମର ତ କିଣିବା ସୌଭାଗ୍ୟ ନାହିଁ, ଚା ଗାଡ଼ି ପାଖରେ ଟିକେ ଛିଡ଼ା ହେଇଯା, ଭିଡ଼ିଓ ବନେଇ ଦେବି, ସେଇଟା ଆମର ଖୁସି ପାଇଯିବୁ। ଆଉ ଏବେ ପୁଅର ଛୁଟି ଅଛି ବୋଲି ନେଇଯାଉଛି, ନହେଲେ ପୁଅ ତ ପଢ଼ାପଢ଼ିରେ ବ୍ୟସ୍ତ ରହୁଛି, ତା'ର ଏବେ ଫାଇନାଲ୍ ଇୟର୍ ହେଲାଣି, ଆଉ ତା'ର ଲାଷ୍ଟ ସମୟରେ ମୁଁ କାହିଁକି ତାକୁ ହଇରାଣରେ ପକେଇବି, ହରକତ କରେଇବି। ବାପା ବି ତା'ର ବିଗୁଡ଼ୁଛନ୍ତି ଯେ ତୁ ଏଇସବୁ ଧନ୍ଦା ଛାଡ଼ିଦେ, କାହିଁକି ଏସବୁ ଧନ୍ଦାରେ ପଶୁଛୁ, ଆଉ ପୁଅର ବି ପଢ଼ାପଢ଼ି ନଷ୍ଟ ହେଇଯାଉଛି, ତାକୁ କାହିଁକି ନେଇକି ବୁଲାବୁଲି କରୁଛୁ ବୁଲଉଛୁ, ସିଏ ବି ଛୋଟ ପିଲା, ସିଏ ବି ଭାବୁଛି ମାମା ସାଙ୍ଗରେ ଯିବି ଟିକେ ବୁଲି ଦେଇକି ଆସିବି, ତେଣୁ ମୁଁ ବି ଚାହୁଁନି ତାକୁ ଆଉ ସମୟ ତା'ର ବରବାଦ କରିବା ପାଇଁ। ତେଣୁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେମିତି କରୁଛି, ସେମିତି ଟିକେ ଯିବି ବୁଲି ଦେଇକି ଆସିବି, ଦେଖେଇବି। ସେଠି ତାଙ୍କର କ'ଣ କରାଯାଇଛି ନା ଷ୍ଟେଜ୍ ପ୍ରୋଗ୍ରାମ୍ ରଖାଯାଇଛି, ସୋ ହେଉଛି, ଆଉ ସେଇଠି ଆମେ ଗଲାବେଳେ ଟିକେ ଦେଖିଦେଲୁ ଯେ ସେଠି ତାଙ୍କର ନାଚ ଗୀତ ମଧ୍ୟ ହେଉଛି, ତେଣୁ ଟିକେ ସମୟ ରହିଗଲୁ, ଏମିତି ରହିବାର ନାହିଁ। ଆଉ ମୁଁ କହିଲି ପୁଅକୁ କହିଲି ଏତେ ତ ବୁଲାବୁଲି କଲୁ ଥକା ହେଇଗଲୁ, ଟିକେ ଜଷ୍ଟ ବସି ପଡ଼ିବା, ରିଲାକ୍ସ ହେଇଯିବୁ, ତାପରେ ଘରକୁ ବାହାରିକି ଯିବୁ ଆଉ। ଏମିତି ବସିଗଲୁ, ଅନ୍ୟମାନେ ତ ବସିଛନ୍ତି, ଚେୟାର ସୁବିଧା ରହିଛି, ଫେସିଲିଟି ରହିଛି, ଲୋକମାନେ ଏତେ ସମୟ କିଏ ବସିବ, ଛିଡ଼ା ହେଇକି ଟିକେ ଟିକେ ଦେଖିଦେଉଛନ୍ତି, ଆସିଛନ୍ତି ବୁଲିଛନ୍ତି, ଘରକୁ ତ ଯିବେ ସେମାନେ, ମଜା ବି ଲାଗୁଛି ବହୁତ। ଆସିଲୁ ଦେଖିଲୁ, ଆପଣମାନଙ୍କୁ ଦେଖେଇଲୁ, ବୁଲିଲୁ, ଖାଇଲୁ, ମଜା ନେଲୁ, ଆଉ ଆମର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ର ମଜା ବି ଉଠେଇଲୁ, ଲୁପ୍ତ ବି ଉଠେଇଲୁ। ଆପଣମାନେ ଜଲ୍ଦି ସେ ଆସନ୍ତୁ, ତା'ର ଲୁପ୍ତ ଉଠାନ୍ତୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ବର୍ତ୍ତମାନ ମୁଁ ରହୁଛି, ଜୟ ଜଗନ୍ନାଥ।